ସହରରେ ରାସ୍ତାର ଅବସ୍ଥା ନ କହିବା ଭଲ। ତେବେ ଆଜି ଗୋଟେ ନିଆରା ପ୍ରୟାସ ଆରମ୍ଭ ହୋଇଛି ଜୋମାଟୋ ପକ୍ଷରୁ। ଜୋମାଟୋର ପ୍ରାୟ 60 ରୁ 70 ପିଲା ତାଙ୍କ ନିଜ ପକେଟରୁ ପଇସା ବାହାର କରି ରାସ୍ତା ମରାମତି କରୁଛନ୍ତି। ତେବେ ସେ ସବୁ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବା ପାଇଁ ଚାହିଁବେ? ଆପଣ ଯେହେତୁ ଜୋମାଟୋରୁ କାମ କରନ୍ତି, କିନ୍ତୁ ଆପଣ ଏଇ ଚିନ୍ତାଧାରା ମନକୁ କାହିଁ ଆସିଲା? ସାର୍, ନୂଆ ମୋଟର ଆଇନ ଆଇନ ଅନୁସାରେ ଆମର ମ୍ୟାକ୍ସିମମ୍ ରାଇଡରଙ୍କୁ ସାର୍ ଫାଇନ୍ ପଡ଼ୁଛି। ପିଲାଙ୍କ ପାଖରେ ଲାଇସେନ୍ସ ବି ରହୁଛି, ଡକ୍ୟୁମେଣ୍ଟସ୍ ବି ରହୁଛି, ତାପରେ ବି କିଛି ତ୍ରୁଟି ନଥାଇକି ବି ପିଲାଙ୍କ ଉପରେ ଫାଇନ୍ ପଡ଼ୁଛି। ତ ସରକାରଙ୍କ ଆଇନ ଅନୁସାରେ ଯଦି ରାସ୍ତା ଆମର ଦାବି ଥିଲା ରାସ୍ତା ଠିକ୍ ହଉ, ତାପରେ ଆପଣଙ୍କର ଫାଇନ୍ କାର୍ଯ୍ୟକ୍ରମ ସୁରୁ ହଉ। କିନ୍ତୁ ପ୍ରୋବ୍ଲେମ୍ ଏହା ହେଉଛି ଆମର କଷ୍ଟମର୍ମାନେ ଆମ ପାଖରେ କମ୍ପ୍ଲେନ୍ କରୁଛନ୍ତି କି ଆପଣଙ୍କ ରାଇଡର 40 ମିନିଟ୍ ଭିତରେ ଖାଇବା ଦେଇପାରୁନି, 45 ମିନିଟରେ ଖାଇବା ଦେଇପାରୁନି, ଆମେ ଖାଇବା ନେବୁନି। ତ ସେସବୁ ପେନାଲ୍ଟି ଆମ ରାଇଡର୍ସମାନଙ୍କୁ ଓ ଜୋମାଟୋ କମ୍ପାନୀ ତରଫରୁ ଦେବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମେ ଚିନ୍ତା କରୁଛୁ କି କମ୍ସେ କମ୍ ଆମେ ନିଜ ପକେଟରୁ କିଛି କିଛି ଖର୍ଚ୍ଚ କରି ଯଦି ରାଉରକେଲାର କିଛି ବି ଯଦି 20% 30% ରାସ୍ତା ବି ଆମେ ଯଦି ଠିକ୍ କରିପାରୁଛୁ, କଷ୍ଟମର୍ ପାଖକୁ ଜଲ୍ଦି ଆମେ ପହଞ୍ଚି ପାରିବୁ, ଏଥିରେ ଜୋମାଟୋ ବି ଫାଇଦା ରହିବ, ଆମ ପିଲାମାନେ ବି ଫାଇଦାରେ ରହିବେ। ଏଇଟା ଆମର ଥିଲା ମେନ୍ ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମ ପାଇଁ। ତେବେ ଆମେ ଦେଖିବା ପାଇଁ ଚାହିଁବା ଯେହେତୁ ପିଲାମାନେ ଯେଉଁମାନେ ଥିଲେ ସମସ୍ତେ କାମ କରୁଥିବାର ପ୍ରତିକ୍ରିୟା ନେବା, ଯେଉଁମାନେ ରାସ୍ତା ଦେଖିବା ପାଇଁ ଚାହିଁବା, ଟିକେ ଯେଉଁ ରାସ୍ତା ମରାମତି ଯେଉଁ କରାଯାଉଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ୍ୟା ବୋଲନା ଚାହୁଁ ଆଜି ରାସ୍ତା କ୍ୟୁ ବନା ରହିବା? ସାର୍, ଆମେ ଏଇଟା ଆମର ନିଜର କିଛି ପବ୍ଲିସିଟି ପାଇଁ ନେଇ ଲୋକମାନଙ୍କ ଯେଉଁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ତା ପାଇଁ ଆମେ ଏଇଟାକୁ ମରାମତି କରୁଛୁ। ଆପଣ ବି କାହିଁକି ଇସମେ କ୍ୟୁ ସାମିଲ ହୁଅ? ରାସ୍ତା କା ଗଡ୍ଢା କ୍ୟା ରାଉରକେଲା ମେଁ ଇତନା ଖରାପ ହେ? ଜି ସାର୍, ବହୁତ ଗଡ୍ଢା ଖରାପ ହେ, ଇସଲିଏ ହମ ଲୋଗ ସବ ମିଲ କେ ଫିଲ୍ଅପ କର ରହେ, ସବ ଜମାଟୋ ଟିମ ଜିତନା ଲଡ଼କା ହମ ଲୋଗ ସବକୋ, କ୍ୟୁକି ହମ ଲୋଗ ବହୁତ ପ୍ରୋବ୍ଲେମ ହୋତା ହେ, ଔର ଆମ ଆଦମୀ କୋ ବି ବହୁତ ପ୍ରୋବ୍ଲେମ ହୋତା ହେ ସାର, ଜିସକା ୱଜହ ସେ ଏକ୍ସିଡେଣ୍ଟ ବି ବହୁତ ହୋତା ହେ ସାର, ଉସକେ ୱଜହ ସେ ହମ ଲୋଗ ସବ ଗଡ୍ଢା ଫିଲ୍ଅପ କର ରହେ, ଜିତନା ହମ ଲୋଗ ସୋର ଉତନା ହମ ଲୋଗ ଫିଲ୍ଅପ କର ରହେ ସାର। कब से ये काम चालू किए और कितना दिन तक चलेगा ये? कब तक, जब तक कंप्लीट ना हो तब तक करेंगे ना क्या? जी सर, हम लोग का ये मानना है, हम लोग हर संडे सुबह सुबह टाइम निकाल के हम लोग ये काम चालू रखेंगे। ये काम आज से स्टार्ट हुआ है, आगे भी चलेगा। ତେବେ ଦେଖିବା ପାଇଁ ଚାହିଁବା ଯେହେତୁ ଏଇ ଯେଉଁ ଗାଡ଼ିରେ ସେମାନେ ପ୍ରତ୍ୟେକ ଜିନିଷ ଆଣିଛନ୍ତି, ଯାହା ଆପଣ କହୁଛନ୍ତି ସିମେଣ୍ଟ କଥା କୁହନ୍ତୁ, ବାଲି କଥା କୁହନ୍ତୁ, ପ୍ରତ୍ୟେକ ପ୍ରକାର ଜିନିଷ ବି ଏଠି ରେଡ଼ି ଅଛି। ଏ ଯେଉଁ ଗୋଟିଏ ଛୋଟ ଡାଲା ଅଟୋ କହିପାରିବା, ସେ ଡାଲା ଅଟୋରେ ସବୁ ପ୍ରକାର ଜିନିଷ ଆଣିଛନ୍ତି, ପଥର ମାଟି ସବୁ ଜିନିଷ ଆଣି ରାସ୍ତାକୁ ମରାମତି କରାଯାଉଛି। ତେବେ ଏଇଟା ସ୍ୱ ଇଚ୍ଛାରେ ନିଜ ପକେଟରେ କ'ଣ କହିବା ପାଇଁ ଚାହିଁବେ? କ୍ୟା ଇସକା ଉଦ୍ଦେଶ୍ୟ କ୍ୟା ବାଲୁ ଲେକେ ଆଜ ଖୁଦ ଗଡ୍ଢା ଫିଲ୍ଅପ କର ରହେ? ଜି, ଗଡ୍ଢା ଫିଲ୍ଅପ ତ କରେ, ବାକି ହମ ଲୋକ ବୋର୍ଡରେ ଜାଣେ ଯେଉଁ ପ୍ରୋବ୍ଲେମ ହୋତା ହେ ଭି ସଲ୍ଭ ହୋ ଜାଏଗା, କଷ୍ଟମର କୁ ହମ ଲୋକ अच्छा सुविधा भी दे पाएंगे, जल्दी से ऑर्डर कंप्लीट भी कर पाएंगे। तो एक्सीडेंट होता है वो भी थोड़ा कम जाएगा? एक्सीडेंट भी होता है वो कम जाएगा, बाकी हम लोग सिर्फ नहीं होता, जो आम आदमी उन लोग का एक्सीडेंट होता है जो कम जाएगा। सर, ये चिंता इसलिए है कि रोड में गड्ढे बहुत हैं और इसी कारण सर हम एक्सीडेंट बहुत हो रहा है। जोमेटो सिर्फ अपने लिए नहीं कर रही है, जोमेटो पब्लिक के लिए कर रही है ताकि पब्लिक खुश रहे। और सर, अभी जैसे ट्रैफिक रूल नया नियम लागू हुआ है, 1000 रुपया 2000 रुपया पुलिस गवर्नमेंट सिर्फ फाइन कर रही है, वो रोड पर ध्यान नहीं दे रही है कि एक्सीडेंट हो रहा है। यदि हम लोग फाइन पे कर रहे हैं सर, अगर एक्सीडेंट होगा तो उसके जिम्मेवार कौन होगा? ତେବେ ନିଶ୍ଚିତ ଉପରେ ଦେଖିପାରୁଛନ୍ତି ଆମେ, ଟିକେ ଚିତ୍ର ବି ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ସମଗ୍ର ରାସ୍ତାରେ ଆପଣ ଯେଉଁ ବିଶ୍ରା ଛକଠୁ ଆରମ୍ଭ କରି ରାଉରକେଲାର ପ୍ରତ୍ୟେକଟି ସ୍ଥାନ, ଯେଉଁଠି ବି ରାସ୍ତା ଖରାପ ରହିଛି ବା ଯେଉଁଠି ଭାଙ୍ଗି ଯାଇଛି ତାହାକୁ ମରାମତି କରାଯାଉଛି। ତେବେ ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ, ଲୋକମାନଙ୍କ ପକ୍ଷରୁ ମଧ୍ୟ ବହୁତ ପ୍ରକାର ଅଭିଯୋଗ ଆସୁଥିଲା ଯେ ଆମେ ଯେଉଁ ଫାଇନ୍ ଦେଉଛୁ ସେ ଫାଇନ୍ ଫଳରେ ବା ଫାଇନ୍ ବଦଳରେ କାହିଁକି ସରକାର ବା ରାଜ୍ୟ ସରକାର କାହିଁକି ରାସ୍ତା ମରାମତି କରୁନାହାନ୍ତି? ତେଣୁକରି ଏ ପରେ ଏ ଯେଉଁ କାମ ଆରମ୍ଭ କରାଯାଇଛି ଯାହାକୁ ନେଇକି ସମଗ୍ର ରାଉରକେଲା ସହରରେ ଏବେ ଚିନ୍ତାର ବିଷୟ ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି। ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।